କାହିଁ ହେଉନି? ନମସ୍କାର, ଜୟ ଜଗନ୍ନାଥ। ସୃଜନୀର ପାନ୍ଥଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଜଣେ ସାହିତ୍ୟ ବନ୍ଧୁ, ଏକାବେଳେ ଲେଖାଲେଖି ଆରମ୍ଭ କରିଥିଲୁ, ଆଜି ଅତିଥି ହେଇକି ଆସିଛନ୍ତି ଆମ ଘରକୁ। ସ୍ନେହ ସୁଦ୍ଧା ଆରମ୍ଭ ହୋଇଥିଲା ପତ୍ରିକା, ସେଇଟା ବର୍ତ୍ତମାନ ସ୍ୱର୍ଗଶଶୀରେ ପରିଣତ ହେଇକି ଆଜି 20 ବର୍ଷ ହେଲା ଚାଲିଛି। ଆଜି ସେ ଆସିଛନ୍ତି ମୋ ପାଖକୁ। ଆସନ୍ତୁ ଶୁଣିବା ତାଙ୍କଠୁ ଦ୍ୱିପଦ କିଛି କଥା ଏବଂ କବିତା। ପ୍ରସାଦ ବାବୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ହଁ, ଭଲରେ ଅଛି। ଆଉ ଏ ଲେଖାଲେଖି କେବେଠୁ ଆରମ୍ଭ କରିଥିଲେ? ଲେଖାଲେଖି ମୁଁ 1986 ମସିହାରୁ ଲେଖାଲେଖି କରିଛି। ଶିଶୁ କବିତା? ଆଗ ପିଲାଙ୍କ ପାଇଁ ପ୍ରଥମେ ଲେଖିଛି। ଏବେ ଅଧୁନା ମୁଁ ବଡ଼ମାନଙ୍କ ପାଇଁ ମଧ୍ୟ ଲେଖାଲେଖି କରୁଛି। ମୋ ସୃଜନୀ ପାନ୍ଥଶାଳାରେ ଆଜି ଦର୍ଶକମାନେ ଶୁଣିବା ଗୋଟେ ଶିଶୁ କବିତା, ଭଲ କବିତାଟେ ଶୁଣାନ୍ତୁ। କବିତାର ଶୀର୍ଷକ ଖୋଜୁଛି ଗାଁକୁ ମୋର। ସହର ମାୟାରେ ନିଜେ ତ ହଜିଛି, ସହରରେ ଥାଇ ଗାଁକୁ ଖୋଜୁଛି। ମନ ମତାଣିଆ ଛବି ଦେଖୁଛି ଆଖିରେ, ଅଭିନୟ ସାରି ବୁଡ଼ିଲେ ପଶ୍ଚିମେ ରବି। ବାହୁଡ଼ା ଗୋରୁର ଶୁଭେ ହମାରଡ଼ି, ବରଷା ବେଳରେ ମାରେ ଘଡ଼ଘଡ଼ି, ଚମକେ ବିଜୁଳି ରହି। କରେ ଚାଷ କାମ ଚାଷୀ ହସି ହସି, ବରଷାର ବା ଦାଉ ସହି। ଦିନ ପରେ ରାତି ଆସଇ ହସି, ଜହ୍ନରୁ ଜୋଛନା ପଡ଼ଇ ଖସି। ଗାଁ ମାଟି ଝଲମଲ, ବାହୁଡ଼ନ୍ତି ପକ୍ଷୀ ଥଣ୍ଟେ ଦାନା ରଖି, ଗାଁ ଗଛେ ପଲ ପଲ। ମଫସଲ ଗାଁ ସବୁଜ ଶୋଭା, ଫୁଲ ଫଳ ତାର କି ମନ ଲୋଭା। ବଣ ତୋଟା ଗଛ ଠିଆ, ଢାଳନ୍ତି ମହକ ମାଳତୀ ମାଧବୀ, କେତକୀ କଦମ୍ବ କିଆ। ବରଗଛ ତଳେ ସଞ୍ଜ ସକାଳେ ଗିରିଶମ କାଳେ ଦହି ବରଗଛ ତଳେ ସଞ୍ଜ ସକାଳ ଗିରିଶମ କାଳେ ଦହି ପଖାଳ। ଶୀତ ଦିନେ ବଣ ଭୋଜି, ସଡ଼କ ଛାତିରେ ସକାଳେ ବ୍ୟାୟାମ, ପାଉନାହିଁ ଏଠି ଖୋଜି। ଜୀବନ ଜୀବିକା ଗାଁରେ ଭରା, କଟେ ନାହିଁ ଶୀତ ବରଷା ଖରା। ମାଟି କାନ୍ଥ ଚାଳ ଘର, ବହୁ ଚୋରି ଖେଳ ସଞ୍ଜ ଅନ୍ଧାର, ମନେ ପଡ଼ୁଛି ରେ ମୋର। ଆଉ ପଡ଼ିବନି ତମେ, ଆଉ ଆଉ ଟିକେ କର। ଆଉ ତାକୁ ଏଡ଼ିଟିଂ କରି ଯାହା ହଉ, ଛାଡ଼ିବ। ବଢ଼ିଆ ଲାଗିଲା କବିତାଟି। ଗାଁର ଚରିତ୍ରଟା ପୁରା କବିତାରେ ଥୋଇ ଦେଇଛ। ଆଗକୁ ଆଗକୁ ଆହୁରି ଭଲ କବିତା ଲେଖା ହଉ। କେତେଟା ବହି ଛପେଇଲେଣି? ମୋର ନିଜସ୍ୱ ସଂକଳନ ଚାରି ଗୋଟି। ପ୍ରଥମେ କଣ୍ଢେଇ ଗାଉଛି ଗୀତ, ଦ୍ୱିତୀୟରେ ରୂପା ଚଢ଼େଇ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ତୃତୀୟରେ ଫୁଲ ପାଇଁ ଗୀତଟିଏ, ଚତୁର୍ଥରେ କଥା କହ ମୋର କାଠ କଣ୍ଢେଇ। ଯାହା ହଉ, ସକାଳ ସକାଳ ଆଜି ଭେଟ ହୋଇଥିବାରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ଆମ ସୃଜନୀର ପାନ୍ଥଶାଳା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଇଛି। ନେକ୍ସଟ ଟାଇମ୍ ମୁଁ ନିଶ୍ଚିନ୍ତ ଆପଣଙ୍କୁ ନିମନ୍ତ୍ରଣ କରିବି, କବିତା ପଢ଼ିବା, ଲୋକଙ୍କୁ ଶୁଣାଇବା। ଧନ୍ୟବାଦ। ଆଉ ଗୋଟେ ନିଅ, ଆଉ ଗୋଟେ ଶିଖିବ।